ସ୍ୱର ଜନତାଙ୍କର କେବଳ ଆଦର୍ଶ ଟିଭିରେ। ପଦ୍ମପୁର ଆଇଆଇସିଙ୍କ ଖୋଲୁଛି ଗୁମର। ହଁ ଆଜ୍ଞା, ଗତ ମାସ 4/7/2019 ତାରିଖରେ ରାୟଗଡ଼ା ଜିଲ୍ଲା ବଲ୍ଲଭପୁର ଗାଁରେ ରାତିରେ ଛତୁଆ ବଣ୍ଟାକୁ ନେଇ ଥାନାରେ ହୋଇଥିଲା ଏତଲା। ଘଟଣା ବିଷୟରେ ଆମେ ସମସ୍ତ ତଥ୍ୟ ଏବଂ ଅଭିଯୋଗକାରୀଙ୍କ ଅଭିଯୋଗକୁ ଭିତ୍ତି କରି ତଥ୍ୟ ସଂଗ୍ରହ କରାଯାଇଥିଲା ଏବଂ ତାହାକୁ ମଧ୍ୟ ପ୍ରସାରଣ ହୋଇଥିଲା। ଆଉ ଏବେ ଏହି ଅଭିଯୋଗକାରୀମାନେ ଆଣିଛନ୍ତି ଖୋଦ୍ ପଦ୍ମପୁର ଆଇଆଇସିଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଆସନ୍ତୁ ନଜର ପକାଇବା ଏହି ଘଟଣା ଉପରେ। ଗତ ଜୁନ୍ ମାସ 26 ତାରିଖ 2019ରେ ବଲ୍ଲଭପୁର ଗାଁର ମହିଳାମାନେ ଜବତ କରିଥିବା ଧଳା ରଙ୍ଗର ବୋଲେରୋ ଗାଡ଼ିକୁ ପଦ୍ମପୁର ଥାନାର ଜିମା ଦେବା ସହ ଏହି ଘଟଣା ବିଷୟରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଘଟଣାର ପରଦିନ ଅଭିଯୋଗକାରୀ ମହିଳାମାନେ ଥାନାରେ ପହଞ୍ଚି ଦେଖିଥିଲେ ସେତେବେଳକୁ ଉକ୍ତ ଗାଡ଼ିଟି କେଉଁଆଡ଼େ ହୋଇଯାଇଥିଲା ଉଭାନ। ଆଉ ସେଥିରେ ବସିଥିବା ମହିଳାମାନେ କିଏ ଆଉ ସେମାନଙ୍କ ପରିଚୟ କ'ଣ? ଏ ସମସ୍ତ ଘଟଣାକୁ ଚାପି ଦେବା ପାଇଁ ଥାନା ଅଧିକାରୀ କରୁଛନ୍ତି କି ଚକ୍ରାନ୍ତ? ହଁ ଆଜ୍ଞା, ଏକଥା ଆମେ କହୁନୁ। ଆମର ଶ୍ରୀ ବଲ୍ଲଭପୁର ଅଙ୍ଗନବାଡ଼ି କେନ୍ଦ୍ର ଦୁଇ ବର୍ଷ ଉର୍ଦ୍ଧ୍ୱ ହେଲାଣି ତାଲା ବନ୍ଦ ହେଇକି ରହିଛି। କାରଣ ବିଜ୍ଞାପନ ଯେଉଁଦିନ ମରାଇଥିଲା, ବିଜ୍ଞାପନ ନ ମାରିବା ପୂର୍ବରୁ ତାକୁ ଗାଁର ଝିଅକୁ ଚାକିରି ଦେଇଛନ୍ତି। କାରଣ ଅଫିସରେ କହିଲେ, ଯେଉଁ ପ୍ରବୀଣା ମିଶ୍ର କହିଥିଲେ ଆଉ ଅଙ୍ଗନବାଡ଼ି ଚାକିରି ହେଉଛି ଗାଁର ବୋହୂ ହିଁ। ଯଦି ଗାଁର ବୋହୂ ହିଁ କହିଲେ ହେଲେ ତାହେଲେ କେମିତି ସେ ଗାଁର ଝିଅକୁ ଦେଇଦେଲେ? ଶୁଣନ୍ତୁ, ଥାନା ଆଇଆଇସି କିଭଳି ସେମାନଙ୍କୁ ଭୟଭୀତ କରାଇ ଏହି ଘଟଣାର ସମସ୍ତ ତଥ୍ୟକୁ ରଫାଦଫା କରିଦେବା ପାଇଁ ଚଳାଇଛନ୍ତି ଚକ୍ରବ୍ୟୁହ। ଆଜ୍ଞା, 24 ତାରିଖ ଦିନ ଛତୁଆ ବାଣ୍ଟିବାକୁ ଆସିଥିଲେ ପଦମପୁର ଗାୟତ୍ରୀ ଗ୍ରୁପ। ତାଙ୍କ ଆସିଥିଲେ 8ଟା ଟାଇମ୍ ହେଇଥିଲା। ଆମେ କହିଲୁ ଦିନ 10ଟାରେ ଛତୁଆ ବାଣ୍ଟିବ 4ଟା ଯାଏଁ, ଆଉ ତମେ ରାତି 7ଟା 8ଟାରେ ଯଦି ସରକାର ଜିନିଷ ବାଣ୍ଟିବାକୁ ଆଣିବ ବୋଲିକି ଆମେ ତାଙ୍କୁ ଛତୁଆ ଗାଡ଼ି ଧରିଲୁ ସାର୍। ଧରିକି ରଖିଲୁ। ତାପରେ ଥାନା ବାବୁକୁ ଫୋନ୍ କଲୁ। ଫୋନ୍ କରିବାରୁ ଥାନା ବାବୁ ଆସିଲେ। ହେଲେ ତମେ ସେଦିନ ରାତିରେ ଯୋଉ ଗାଡ଼ିଟାକୁ ଛତୁଆ ଗାଡ଼ିକୁ ଅଟକେଇ ରଖିଲ, ତାପରେ କ'ଣ କଲ? ଆମେ ଥାନା ଗଲୁ ସାର୍। ଥାନା ଯାଇକି କ'ଣ କଲ? ଏଫଆଇଆର ଗୋଟେ ଦେଲୁ। ଏଫଆଇଆର ଦେଲୁ। ତାପରେ ଥାନା ବାବୁ ଆସିଲେ। ଆସିଲା ପରେ ଗାଡ଼ିକି ଜବତ କରି ନେଲେ ଥାନାକୁ। ତାପରେ ସକାଳୁ ଆସିଲେ ପୁଣି ଆହୁରି ଇନକାରିକି ଆସିଲା ପରେ ଦେଖିଲେ। ତାପରେ ଥାନାକୁ ଡାକିଲେ। ଥାନାକୁ ଡାକିବାରୁ ଆମେ ଗଲୁ ସାର୍। ଥାନା ଗଲୁ। ଗଲା ପରେ ଗାଡ଼ି ନାହିଁ ଥାନାରେ। ଥାନାରୁ ଗାଡ଼ି କୁଆଡ଼େ ଗାୟବ କରିଦେଇଛି। ପାଡ଼ିଆ ଆଜ୍ଞା ଆସିକି ଆମ ଗାଁରେ ସୁରକ୍ଷା ଖବର କିଏ ବୋଲିକି ଖୋଜିକି ଆସିଲେ ସାର୍। ତାପରେ ମୁଁ ଗଲି, କହିଲି କ'ଣ ହେଲା ସାର୍? କହିଲି ପାଡ଼ି ସାର୍ଙ୍କୁ। କହିଲେ ଆଉ ଏଇଟା ତୁମର ଥାନାରୁ ନୋଟିସ୍ ଗୋଟେ ଆସିଛି, ତୁମେ ସିଗ୍ନେଚର୍ କରିବାର ଅଛି। କହିଲେ ହଉ ମୁଁ ଟିକେ ପଢ଼ି ସାରିଲା ପରେ ସିଗ୍ନେଚର୍ କରିବି। ସେ କହିଲା କ'ଣ ମୋ ପଢ଼ିବ, ଆଉ ସବୁ ତ ଠିକ୍ ଅଛି, ଆଉ ପଢ଼ିବ କ'ଣ ବୋଲି କହିଲେ। ହେଲେ ମୁଁ କ'ଣ ପଢ଼ିଲି ଯେ ଦେଖିଲି ଆଉ ଜୁନ୍ 27 ତାରିଖର ନୋଟିସ୍ଟାକୁ ସେ ଜୁଲାଇ 18ରେ ଆଣିକି ଦେଇଛନ୍ତି। ତାପରେ କହିଲି ଆଉ ଏଇଟା ତ ସାର୍ 20 ଦିନର ଚିଠିଟାକୁ ଏବେ କ'ଣ ପାଇଁ ଆଣିକି ଦେଇଛନ୍ତି? କହିବାରୁ ଏଇଟା ସେମିତି ଆମର ସେମିତି ହୁଏ ବୋଲିକି କହିଲା ପାଡ଼ି ସାର୍। ତାପରେ ଆମର ଜଣେ ଗୋଟେ ଛୋଟ ଝିଅକୁ 10-12 ବର୍ଷର ଝିଅକୁ ତାକୁ ଡାକିକି ଜବରଦସ୍ତି କରିକି ସେ ଗୌରୀ ପଦକା ନଥିଲା, ସେ ଗୌରୀ ପଦକାର ସିଗ୍ନେଚର୍ ମଧ୍ୟ ନେଇକି ବାଧ୍ୟ କରିକି ସେ ପୋଲିସ କହିବାରୁ ସେ ମଧ୍ୟ ସିଗ୍ନେଚର୍ କରିଦେଲେ। 2016ରୁ ଅଙ୍ଗନବାଡ଼ି ସେଣ୍ଟର ତାଲା ପଡ଼ିଛି ସାର୍। କାହିଁକି ବୋଇଲେ ବିଜ୍ଞାପନ ପକା ହେଇଥିଲା
ताईरे लिखाई थिला जे 10th फेल बहु मान हेले मध्य पाइबार योग्यता जदि सेमितर के नांती 8 पास झियो पाई परिबो बोली के तापर झियोर चारटा जिनस केवल लगथिला विधवा भिन्नक्षम छाड़पत्र 35 वर्षर ऊर्ध्व ए चारिटा जदि जिनसर झियो पिलार अछि तांके अंगनवाड़ी चाकरीटा पाइबे हेले गाँर बहु मान मध्य पकैले बहु मान को सीडीपीओ मना कर देइकिरी गोटे झियोटा को देइछथि गाँ लोक कहले जदि झियो पाइबार योग्यता नाई बोली विज्ञापन मारिले कहीं झील को दि जाइए बोल कि तालाटा पकईले पकईला आम अलरेडी प्रशासन को चिठी कलुनी कलापर तार आरटीआई मगैल तो सर्टिफिकेट भल अच्छी गाइडलाइन आम देचु बोल कहले कहवा जो मु कौन गाँ लोक कौन बोले जब हाँ ठीक अच्छे हम आरटीआई मगेबू बोलिकी आरटीआई मगैला बेलू आरटीआई पूरा भूल प्रमाण बाहर जे सी मेट्रिक पास होनी से बोलिकी गाँ लोक न्याय बोलिकी 3 वर्ष है दिल्ली जाई कागज पत्र जाकि प्रशासन पाख बारंबार जाकि चपल जिरे देले सीना प्रशासन तार उत्तर दौना कि आउ कौन समाधान कर आसुना डीएसडब्ल्यू सीडीपीओ आउ बीडीओ जी आइले खाली धमक चमक देकर थाना पुरई देबू तुमको अरेस्ट करदेबू तुमको यहाँ करदेबू बोलिकी पुलिस को धरिकी आसिक धमक चमक दौरान हेले न्याय जदि गरीब आदिवासी मान जुक्ति करेंगे आमर फिर वार्ड मेंबर एमती जदि डाकिबे आम ना जदि मिछ सतर केस करिक कंप्लेंट करेंगे बोले प्रशासन आ चेयर पर बस कौन देखुं प्राक विद्यालय जो पिला पेटर पढ़ला पिला को 5 वर्ष है जाए फास्ट हूँ अंगनवाड़ी सेंटर जदि 3 वर्ष ताला पड़ी से सेंटर से ब्लॉकर से बल्लभपुर सेंटर केते दूर काम जाइए आप तो निजे बुझीपारे ना प्रशासन आज जाए कहीं चुप रही आखि खोलिक देखुची ना आखि बंद कर रही भारतीय संविधान रे समस्त नागरिकों समान अधिकार रही किंतु भारत वर्ष रे जेते सबू आदिवासी अध्युषित अंचल रे गरीब निष्पेषित मानू प्रशासन सब हैरान हरकत करके आसी एभली कि पुलिस विभाग मध्य हैरान हरकत करके आसी जो द्वारा ए पुलिस रो प्रभाव रे गाँव रे थिबा निरीह महिला आदिवासी माने से माने बाध्य होगी गाँव भी छाड़ी दौरान देशांतर होती आ विभिन्न समय लुचि छपिकी रोचंती आ विभिन्न समय एपरिक अन्यान्य पंथार आश्रय नौकरी यही जो आदिवासी महिला मानू से आईनगत सुरक्षा न दि जाए कि पुलिस बेले बेले ऊपर अत्याचार करुच्ची विशेषकर आपड़ देखिथे गत किछि दिन तले बल्लभपुर गाँव से घटना घटी जे आदिवासी महिला माने गोटे माने राति 11 घंटा समय गोटे गाड़ी को धरी जबत करके पुलिस को जिम्मा देते ताकू पुलिस से हस्तांतर नक कुआड़े गायब कर बर्तमान सुधा जना पड़ना बरं ओलोटा आदिवासी महिला मान ना मोकदमा कर जो द्वारा आदिवासी महिला मानकर प्रत्येक माने पुलिस प्रशासन प्रति गौमात्रक मनोभाव सृष्टि होची वितृष्णा भी सृष्टि होची आ पुलिस प्रशासन जानी जानी एभली जो करुच्ची अंचल गुड़ाक आदिवासी महिला मानक सुरक्षा दौनी ता द्वारा विभिन्न अंचल रे आदिवासी गरीब निष्पेष साधारण रे प्रश्न उठुची पुलिस विभाग साधारण जनता को न्याय प्रदान करबा तांकर दायित्व और कर्तव्य रहिथवा बेले ए तमाम घटना पछर सबु तथ्य धीरे धीरे पदा को आसुछि बोध हुए पुलिस अधिकारी माने केउठी ना केउठी निजर दोष लुचाइबा को जाई अन्याय को प्रश्रय देउ नाहंती कि आदिवासी अधूषित अशिक्षित महिला माने निजर हक पाई समस्त तथ्य प्रमाण दे लिखित अभियोग करथिले हेले पद्मपुर थाना अधिकारी काहीकि एही महिला मानकु देउछंती धमक चमक आ कौन रही एही तमाम घटना पछर रहस्य नथिबारु आंकर टिकोचिन रे करदियो मा बोली करी मोर हाथ थाणी करी से टिकोचिन करेला किए कला से पुलिस ऑफिसर का तमे मना करवा सत्ते हां हम मना करतिलु हेले मदो हमर से तो नाई का आगे हम करिबु नाई बोला मदो हाथ धरि करे थाणी करे से टिकोसन तो टिको मरेला का ना रे बैदेनी माल ना सर मु चेयर आसी बसिली बसिला भितर से माने सपटा धरतुले मते आनि के केलागे एते देखल कोन देखली की नोटिस ना पुलिस नोटिस देछि बिला गोडे 27/6 लेखा आइला जून रे तापर से माने 18 तारिख दिन से कागजटा को रिसीव करछंती मैं कहली 20 दिन भितर कोन तुम रिसीव करछ एटा भूल अछि तमें सांगे सांगे 28 रे से डाकी जा कथा से 28 न जाइए 18 तारिख दिन केमती रिसीव कल बोली 18 को मास 18 जुलाई मास 18 तारिख प्रकृत से निरीह आदिवासी गरीब लोक मूर्ख से किसी जानी ना बोली ये सब करिकी आसिक दौन से ठकुन कौन कर विहित कार्यानुष्ठान करने कथा
ଆଉ ଯିଏ ଯଦି ଭୁଲ କରୁଛି ତାକୁ ଆମେ ଦଣ୍ଡ ଦେବା କଥା। ସେମାନେ ଆମେ ଭୁଲ କଲେ ଆମକୁ ଦଣ୍ଡ ଦେଉଛନ୍ତି, ସେମାନେ ଭୁଲ କଲେ ଆମେ ଦଣ୍ଡ ଦେବା କଥା, କାର୍ଯ୍ୟାନୁଷ୍ଠାନ ନେବା କଥା। ଆପଣଙ୍କର ପ୍ରକୃତରେ ଆଟ୍ରୋସିଟି ଆକ୍ଟ କୋର୍ଟରେ ଗୋଟେ ହୁଏ ଆଉ ଥାନାରେ ଗୋଟେ ହୁଏ। ଯେତେବେଳେ ଥାନାରେ ଅଭିଯୋଗ ଜଣେ ଆଦିବାସୀ ଲୋକ ତାଙ୍କୁ ଅତ୍ୟାଚାର କରାଗଲା, ହଇରାଣ ହରକତ କରାଗଲା, ସେହି ସମ୍ପର୍କରେ ଯଦି ଆଦିବାସୀ ଆସିକି ତାଙ୍କ ଉପରେ ଅତ୍ୟାଚାର ସମ୍ପର୍କରେ ମକଦ୍ଦମା ଦାୟର କରୁଛି, ତାହେଲେ ସେ ମକଦ୍ଦମାର ନିୟମ ହେଉଛି ଯେ 24 ଘଣ୍ଟା ଭିତରେ ଜଣେ DSP ସ୍ତରୀୟ ଅଧିକାରୀ ତାର ତଦନ୍ତ କରିବେ। ଆଉ ତଦନ୍ତ କରିବା ସାରିବା ପରେ ଯେଉଁମାନେ ସେଇଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଯେଉଁମାନଙ୍କ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଯଦି ଅଭିଯୋଗ ଆସୁଛି, ତାହେଲେ ସେମାନଙ୍କୁ 48 ଘଣ୍ଟା ଭିତରେ ଆରେଷ୍ଟ କରିବା ବା ଆରେଷ୍ଟ କରିକି ଜେଲକୁ ପଠାଇବାର ବ୍ୟବସ୍ଥା ରହିଛି। ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖୁଛୁ ସେଇଭଳି ଭାବରେ ପୋଲିସ ପଦକ୍ଷେପ ନେଉନାହିଁ। ଯେଉଁଠି ଆଦିବାସୀମାନେ ଯାଇକି ଆଦିବାସୀମାନେ କିମ୍ବା ମହିଳାମାନେ ସେମାନେ ଯାଇକି କୌଣସି ପ୍ରକାର ପୋଲିସକୁ ଅଭିଯୋଗ ଶୁଣାଉଛନ୍ତି, ତାଙ୍କ ଅଭିଯୋଗକୁ ଚପେଇକି ରଖି ଦିଆଯାଉଛି। ତଦନ୍ତ କରାଗଲେ ମଧ୍ୟ ତାକୁ ଚପେଇକି ରଖିବାର ସୁଯୋଗ କରିଦିଆଯାଉଛି। ଯଦି କୌଣସି ମକଦ୍ଦମା ଦିଆଗଲା, ମକଦ୍ଦମାର କପିକୁ ମଧ୍ୟ 48 ଘଣ୍ଟା ପର୍ଯ୍ୟନ୍ତ ସେହି ଆଦିବାସୀ ମହିଳା ବା ଆଦିବାସୀମାନଙ୍କୁ ହସ୍ତାନ୍ତର କରାଯାଉନି। ଯଦ୍ୱାରା କରାଯାଇଥାନ୍ତା ପ୍ରକୃତରେ ଯଦି ଆଦିବାସୀମାନଙ୍କୁ ନ୍ୟାୟ ଦେବା ପାଇଁ ସରକାର ରହିଛି, ପୋଲିସ ପ୍ରଶାସନ ରହିଛି, ତାହେଲେ ନିଶ୍ଚୟ ଭାବେ ଆଦିବାସୀମାନେ ସୁରକ୍ଷିତ ହୋଇପାରିଥାନ୍ତେ। ଏ ଆଇନକୁ ଯଦି ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଇଥାନ୍ତା। ତଦନ୍ତ ନାଁରେ ଦୀର୍ଘ ଦିନ ପକାଇକି ରଖିଦେଉଛି, ଦୀର୍ଘ ଦିନ ତଦନ୍ତ କରିବା ନାଁରେ ପକାଇକି ରଖିକି ଆଦିବାସୀମାନଙ୍କୁ କୌଣସି ପ୍ରକାର ସୁରକ୍ଷା ଦିଆଯାଇପାରୁନି। ସେଇଥିପାଇଁ ଆଦିବାସୀ ଯେଉଁମାନେ ନିର୍ଯାତିତ ହେଉଛନ୍ତି ସେମାନେ ପୋଲିସ ପାଖକୁ ଯିବାକୁ ମଧ୍ୟ ଭୟଭୀତ ହୋଇଯାଉଛନ୍ତି। ଆଉ ସେମାନଙ୍କ ବିରୁଦ୍ଧରେ ଅତ୍ୟାଚାର ହେଲେ ମଧ୍ୟ ମକଦ୍ଦମା ଦେବାରେ ଭୟଭୀତ ହେଉଛନ୍ତି। ଧରନ୍ତୁ ଯଦି କୌଣସି ଲୋକ ଜଣଙ୍କ ବିରୁଦ୍ଧରେ ମକଦ୍ଦମା ଦାୟର କରିବ, ତାହେଲେ ପ୍ରତିପକ୍ଷବାଦୀଙ୍କୁ ଯେଉଁମାନଙ୍କ ବିରୁଦ୍ଧରେ ମକଦ୍ଦମା ଦାୟର ହୋଇଥିବ ତାକୁ ତଦନ୍ତ କରିବା ପାଇଁ ପୋଲିସ 41 ନୋଟିସ୍ ଜାରି କରିବ। ଯେଉଁଟାକି ଯେଉଁ ନୋଟିସ୍ କି ଯଦି ଜାମିନ ଯୁକ୍ତ ମାନେ ମକଦ୍ଦମା ହୋଇଥିବ, ଜାମିନ ଯୁକ୍ତ ମକଦ୍ଦମା ହୋଇନଥିବ ମାନେ ସେଟାରେ ନୋଟିସ୍ କରିପାରିବ ନାହିଁ। କାରଣ ଜାମିନ ଯୁକ୍ତ ମକଦ୍ଦମାରେ 41ରେ ନୋଟିସ୍ କରିବ, ସେମାନଙ୍କୁ ଡକେଇବ, ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଛି ସେମାନଙ୍କୁ ଡକେଇକି ତଦନ୍ତ କରିବ। ଆଉ ତଦନ୍ତ କଲା ପରେ ସେମାନଙ୍କୁ ଆବଶ୍ୟକତା ପଡ଼ିଲେ ଥାନାରେ ବେଲ୍ ଦେବ। ବେଲ୍ ଦେଇ ସାରିଲା ପରେ କୋର୍ଟରେ ଆଉ ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଚାର୍ଜସିଟ୍ ପରେ କିମ୍ବା କୌଣସି ସମୟରେ ଚାର୍ଜସିଟ୍ କାର୍ଯ୍ୟ ମାନେ କେସ୍ ମକଦ୍ଦମା ଚାଲିବା ସମୟରେ ମଧ୍ୟ ସେଇମାନେ ବେଲ୍ରେ ଯାଇପାରିବେ। ଯଦି 41 ନୋଟିସ୍ ଦିଆଯାଉଛି ତାହେଲେ 41 ନୋଟିସ୍ ଦେବାର ମିନିମମ୍ 15 ଦିନ ରହିବା ଆବଶ୍ୟକତା। ପ୍ରତ୍ୟେକ ନୋଟିସ୍ ଜାରି କରିବାର ଯଦି ଯେଉଁମାନଙ୍କୁ ମାନେ ପକ୍ଷଭୁକ୍ତ ହୋଇଛନ୍ତି, ଯେଉଁମାନେ ମକଦ୍ଦମାରେ ଜଡ଼ିତ ଅଛନ୍ତି ସେମାନଙ୍କୁ 41 ନୋଟିସ୍ ଜାରି କରିବାର 15 ଦିନ ପୂର୍ବରୁ ନୋଟିସ୍ ଜାରି କରିବା କଥା। ଆଉ ସେମାନଙ୍କୁ 15 ଦିନ ସମୟ ଦେବା କଥା। 15 ଦିନରେ ଯଦି ପୋଲିସ ଥାନାରେ ସେମାନେ ହାଜର ନ ହୁଅନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି 41 ନୋଟିସ୍ ଆଜି ଜାରି ହୋଇଥିବ, କାଲିକି ଯୋଗ ଦେବା ପାଇଁ କୁହାଯିବ, ସେଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଏଇଥିରେ ପୋଲିସ ବିଭାଗ ଜାଣିଶୁଣି ହଇରାଣ କରିବା ଉଦ୍ଦେଶ୍ୟରେ ଏଇଭଳି ଭାବରେ କରୁଥିବାର ଜଣାଯାଉଛି। ଗରିବ ନିଷ୍ପେଷିତ ଆଦିବାସୀମାନଙ୍କୁ ହଇରାଣ କରିବା ପାଇଁ ଏଭଳିଆ ବ୍ୟବସ୍ଥା କରୁଛି, ଯେଉଁଥିରେ କି ଜାଣିଶୁଣି ଏଭଳିଆ ନୋଟିସ୍ କରୁଛି। ଯଦି 27 ତାରିଖରେ ଗୋଟେ ନୋଟିସ୍ ହେଇଛି ଆଉ 28 ତାରିଖରେ ତାକୁ ହାଜର ହେବା ପାଇଁ ଲୋକଙ୍କୁ କୁହାଯାଇଛି, କିନ୍ତୁ ସେଇ ନୋଟିସ୍ଟାକୁ ଯଦି 18 ତାରିଖରେ ଆଣିକି ଲୋକଙ୍କ ପାଖରେ ହସ୍ତାନ୍ତର କରୁଛି, ଅର୍ଥାତ୍ ପୋଲିସ ଯେଉଁମାନେ ଅଭିଯୋଗ କରିଛନ୍ତି, ଯେଉଁମାନେ ଅଭିଯୋଗ କରି ଆସିଛନ୍ତି ସେମାନଙ୍କ ସହିତ ମିଲିଭଗତ ଅଛି ଆଉ ସେମାନଙ୍କ ସହିତ ମିଳିମିଶିକି ଅଛି। ସେଇଥିପାଇଁ এই ଗରିବ ନିଷ୍ପେଷିତମାନଙ୍କୁ ହଇରାଣ କରିକି ଠିକ୍ ଟାଇମ୍ରେ ନୋଟିସ୍ ଦେଇନାହିଁ। ଯଦି ଏଇଭଳିଆ ଭୁଲ କରିଛି ସେଇଥିରୁ କ୍ଷାନ୍ତ ରହିବା ଦରକାର। ଆଉ ତୁରନ୍ତ ଆଉ ଥରେ ଦ୍ୱିତୀୟ ନୋଟିସ୍ ମଧ୍ୟ ପୋଲିସ କରିପାରିବ। ତୁରନ୍ତ ଦ୍ୱିତୀୟ ନୋଟିସ୍ କରିକି ସେଇଟା ଲୋକଙ୍କୁ ଡକେଇକି ତାର ତଦନ୍ତ ପ୍ରକ୍ରିୟା କରିବ। ଯଦି ତଦନ୍ତ ପ୍ରକ୍ରିୟାରେ ସିଏ କିଛି ଅନୁଭବ କରୁଛି ନାଇଁ ଏଥିରେ ଭୁଲ ଅଛି, ତାହେଲେ ସେମାନଙ୍କୁ ବେଲ୍ରେ ଛାଡ଼ିବ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ କୋର୍ଟରେ ମଧ୍ୟ ବେଲ୍ରେ ଯାଇପାରିବେ। ଆପଣମାନେ ଶୁଣୁଥିଲେ ଜଣେ ଆଇନଜୀବୀ କିଭଳି ଆଇନର ସମସ୍ତ ଦିଗ ଉପରେ ରଖିଥିଲେ ତାଙ୍କର ମତ। ହେଲେ ଏଠି ଥାନାରେ କିନ୍ତୁ ସବୁକିଛି ହୋଇପାରେ ଓଲଟା ପାଲଟା। ତେବେ ଏହି ଘଟଣା ବିଷୟରେ ଆମ ପ୍ରତିନିଧିଙ୍କୁ ପୁନର୍ବାର ପ୍ରସାରଣ ନ କରିବା ପାଇଁ କିଛି ଅସାମାଜିକ ବ୍ୟକ୍ତି ଫୋନ୍ ମାଧ୍ୟମରେ ଦେଇଥିଲେ ଧମକ। ଆଉ ଏ ଘଟଣା ବିଷୟରେ ଆମ ପ୍ରତିନିଧି ନିଜର ସୁରକ୍ଷା ନେଇ ପଦ୍ମପୁର ଥାନାରେ କରିଥିଲେ ଲିଖିତ ଅଭିଯୋଗ, ଯାହାର କପି ଆମେ ଦେଖାଉଛୁ। ଏ ତମାମ ଘଟଣାର ସମସ୍ତ ତଥ୍ୟକୁ ଆଧାର କରି ଆଇଆଇସିଙ୍କ ଉପରସ୍ଥ ଅଧିକାରୀଙ୍କ ମତ ଲୋଡ଼ିଥିଲୁ। সেটা যেটা আছে বলপুর সেটা গোটে কেস রেজিষ্ট্রেসন হয়েছি, যেতে দূর মো পাখে ইনফরমেসন অছি ସେଥିରେ ସେମାନଙ୍କୁ ନୋଟିସ୍ ଯେଉଁଟା ଆମର ପୋଲିସର 41 ନୋଟିସ୍ ଦିଆଯାଏ ସେଇଟା ନୋଟିସ୍ ସାର୍ଭ ହେଉଥିବ ବୋଲି ମୁଁ ଭାବୁଛି।
ସାର୍ ଯେଉଁ 41 ନୋଟିସ୍ ଉପରେ ଆପଣ କହୁଛନ୍ତି ସେ ନୋଟିସ୍ ଥିଲା 27 ଜୁନ୍ 2019 କିନ୍ତୁ 28 ତାରିଖରେ ଉଲ୍ଲେଖ ଥିଲା ଯେ 28 ଜୁନ୍ 2019 ବ୍ୟକ୍ତିକୁ ହାଜର ହେବା ପାଇଁ ତଦନ୍ତ ଅଧିକାରୀ କିନ୍ତୁ ସେ ନୋଟିସ୍ ସେହି ସମୟରେ ନ ଦିଆଯାଏ ତାର ବ୍ୟାକ୍ ଡେଟ୍ ଥାଇ ବି 18 ଜୁଲାଇରେ ଏଟାକି ଆପଣଙ୍କର କେନ୍ଦୁଗୁଡ଼ା ଆଉଟପୋଷ୍ଟ ଚାର୍ଜରେ ଅଛନ୍ତି ଭବାନୀପାଡ଼ି ସେ ତାଙ୍କୁ ଇମୋସନାଲ୍ ବ୍ଲାକମେଲିଂ କରିକି ସିଗ୍ନେଚର୍ ନେଇକି ଆଉ ନୋଟିସ୍ ଦେଇଛନ୍ତି ବୋଲି ସେ ମହିଳାମାନେ ଅଭିଯୋଗ ଆଣୁଛନ୍ତି ଏହା ଉପରେ କ'ଣ କରିବେ? ସେମିତି ତ ସର୍ଭ ହେବା କଥା ନାହିଁ ଯେଉଁଟା ନୋଟିସ୍ର ଯେଉଁ ଡେଟ୍ ଅଛି ତା'ର ନେକ୍ସଟ ଡେଟ୍ ସେ ଆପିୟର ହେବ ଯେହେତୁ ସେଥିରେ ଯଦି ସେ ଡେଟ୍ ପର ଡେଟ୍ରେ ବ୍ୟାକ୍ ଡେଟ୍ କରିକି କରିଥିବେ ଆମ ପାଖେ ଯଦି ପ୍ରମାଣ ଆସେ ଆମେ ତାକୁ ଇନକ୍ୱାରି କରିବୁ ଆଉ ସେ ଅନୁସାରେ ତାଙ୍କ ଇନଷ୍ଟ୍ରକ୍ସନ୍ କରିବୁ ଯଦି ଭୁଲ ଥିବ। ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ପଦ୍ମପୁର ଆଇଆଇସି ଅହରହ ଚେଷ୍ଟା ଜାରି କରିଛନ୍ତି ଏହା ଉପରେ ଆପଣ କ'ଣ ମତ ରଖିବେ? ସେମିତି ତ ମୋ ପାଖରେ କିଛି ସ୍ପେସିଫିକ୍ ଆଲିଗେସନ୍ ନାହିଁ ଯଦି ଆପଣଙ୍କର କିଛି ଅଛି ତାହେଲେ ଆପଣ ଦେଲେ ଆମେ ଇନକ୍ୱାରି କରିବୁ। ତମାମ ଘଟଣାର କାର୍ଯ୍ୟାନୁଷ୍ଠାନ କେବେଟି ହେଇପାରିବ? କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଯେତେବେଳେ ଇନକ୍ୱାରି କରିବୁ ସେଥିରେ ସତ୍ୟାସତ୍ୟ ଆସିବ ତାହେଲେ ଆମେ ଏସ୍ପି ସାହେବଙ୍କୁ ଜଣାଇବୁ ତାପରେ ଏହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ଘଟଣାର ତଦନ୍ତ କରାଯିବା ସହ ପ୍ରକୃତ ସତ୍ୟାସତ୍ୟ ଅନୁସନ୍ଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏସ୍ଡିପିଓ। ତେବେ କେତେ ଦିନ ମଧ୍ୟରେ ଏହି ଘଟଣାର ତଦନ୍ତ ଶେଷ ହେଉଛି ଆଉ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବେ ତା ଉପରେ ରାୟଗଡ଼ା ଜିଲ୍ଲା ବଲ୍ଲଭପୁରର ଗ୍ରାମବାସୀ କରିଛନ୍ତି ଅପେକ୍ଷା। ଆଉ ଏହି ତଦନ୍ତର ସମସ୍ତ ଦିଗ ଉପରେ ନଜର ରଖିଛି ଆମ କ୍ୟାମେରା। ଆଉ ଏହା ପରେ ଆମେ ଖୋଲିବୁ ପୋଲ୍। ଆଦର୍ଶ ଟିଭିର ସ୍ପେଶାଲ ରିପୋର୍ଟ।